ମୁଁ ଗୋଟେ ଦେଖୁଥିଲି ସୋସିଆଲ ମିଡିଆରେ, ପାଲଲହଡା ବିଜେପି ବିଧାୟକ ଅସ୍କୁଣିଆ ମହାନ୍ତିଙ୍କ ଫେସବୁକ୍ ପେଜରେ ନା ପୋଷ୍ଟ କରିଥିଲେ, ପାଲଲହଡାକୁ ଏନ୍ଏସି ଘୋଷଣା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ନଗରପାଳି କୃଷ୍ଣ ମହାପାତ୍ରଙ୍କୁ ଧନ୍ୟବାଦ ଦେଲେ ଏସ୍ ଏନ୍ଏସି କଲେ ବୋଲି। ମୁଁ ଖାଲି ଏତିକି କହିବି ପାଲଲହଡା ବିଧାୟକଙ୍କୁ, ପେନ୍ଦରା ମୁହାଁ, ଆପଣଙ୍କ ଜୀବନରେ କେବେ, ବର୍ଷେ 4 ମାସ ହେଲା ବିଧାୟକ ହବାର, କେବେ ମାଟି ମୁଠେ ପକେଇଛ କି? ଆବେ, ଇଏ ଯୋଉ ଏନ୍ଏସି କଥା କହୁଛ, ଆବେ ଇଏ ଏନ୍ଏସି ପୂର୍ବତନ ସରକାର ନବୀନ ପଟ୍ଟନାୟକ କରିଥିଲେ ଗତ ସରକାରରେ। ତମର ଓକାତ ଅଛି ବେ ଏନ୍ଏସି କରିବାର? ଆବେ, ଗୋଟେ ବର୍ଷ 4 ମାସରେ ତମେ ଏନ୍ଏସି କରିଦେଲ। ଆବେ, ଇଏ କଣ ହାଲୁଆ ଭାବୁଛ ବେ? ଏଁ, ଇଏ କଣ ଭାବୁଛ? ସାମ୍ବର, ତରକାରୀ, ବରା ମାନେ ଆଣିବ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବ, ତେଲରେ ପକେଇବ, ଛାଣିବ, ଖାଇବ। ଆବେ, ଇଏ କଣ 2 ଦିନର କଣ ଇଏ କଣ ସମସ୍ୟା? ତମର ଓକାତ ନାହିଁ ବିଜେପି ବାଲା, ଯେତିକି ତମର ଓକାତ, ଯେତିକି ତମର ପାଣି। ପାଲଲହଡା ବିଧାୟକ ବାରମ୍ବାର ବି କହୁଛି, ଏମିତି ମିଥ୍ୟା ଅପପ୍ରଚାର କରନ୍ତୁ ନାହିଁ। ଲୋକେ ଜାଣିଗଲେଣି, ବୁଝିଗଲେଣି। ଯଦି ଏମିତି ମିଥ୍ୟା ଅପପ୍ରଚାର କରିବ, ଆଗାମୀ ଦିନରେ ଅଣ୍ଡା ମାଡ ହବ, କଳା ପତାକା ହବ। ଆଉ ଏଇ ଚନ୍ଦୁ ମହାନ୍ତି କହୁଛି, ତମକୁ ପୁରା ଗୋବର ଖଇବ, କାଳି ମାଡ କରିବ, ବୁଝିଲ? ଅସ୍କୁଣିଆ ମହାନ୍ତି, ଯେତିକି ଲୋକଙ୍କୁ ଏଇ ଭୁଆଁ ବୁଲେଇଛ, ଯେତିକି ଦଲାଲଗିରି କରିଛ, ଲୋକେ ବୁଝିଗଲେଣି, ଜାଣିଗଲେଣି। ଆଗାମୀ ଦିନରେ ମଧ୍ୟ ପାଲଲହଡାବାସୀ ଦୃଢ ପ୍ରତିବାଦ କରିବେ। ଜୟ ଜଗନ୍ନାଥ, ଜୟ ମା କୁଣ୍ଢେଇଗିରା।